नमस्कार जय जगन्नाथ वेलकम बैक टू माय यूट्यूब चैनल। तो आपण मानक मोर नुआ वीडियो को स्वागत करुच्ची। तमने आपण मैंने समस्त भल थे मुझे आशा करुच्ची सब बड़े भलरे ही रुहतु। चलते नुआ वीडियो स्टार्ट करवा आपण मैंने फुल एंजॉय करंतु वीडियो रे कंटिन्यू रुहतु। तो आम जाऊँ गोटे बहुत भल स्थान को जोड़ा आपण मैंने समस्त जानी थे देखी थे जो आमर ओडिशार पूज्य देवता पूजा पाती। तो चलतु वीडियो स्टार्ट करवा। तो आपने जानी सारी कहीदेवा भी उचित आम जाऊँ पुरी माने सडनली आम सेमती प्लान नाला कि तो सडनली आम आसीचु। तो आमर एपटे देखु बापुन भाई पलि आसती रेडी। तो ये अच्छा प्रकाश से बाइक आस। तो बर्तमान आम जीव। तो देखो फाइनाली आम बाहर जाइए आम जीवु ए। तो चलते स्टार्ट करिया वीडियो फुल एंजॉय करेंगे। पूर्व तो स्वर्गद्वार को जाइला से दुखर बर्तमान तेणु टे सुख करने गीत गुड़े हो जाऊ। पूर्वंत तो गला जिते बड़े स्वर्गद्वार समस्त निज निज लगे ना कौन से मन पड़गला अधिक किंतु जीवन से दुनिया नहीं तथापि लुह नई कूले जी तली खर दुखर छड़ कुतार किए डर जीवन मरण तार दुए तो चिन्ह तथापि मन बुझे ना सत अल्पकु एटी बेसी छलना सत अल्पकु एटी बेसी छलना। ये हसी जो पूर्व लाख ये हसी दिवे केते दिन पर पूरी आम आज पुणी आज आसिलु आज फेर सतरे मतलब बहुत ही दुख लगे। तो फ्रेंड्स फाइनाली आम देखु समुद्र कूल पहुँच जाइए। देखु समुद्र कूल ये बस आम प्रकाश भाई बापुन भाई बस देखा जाऊनी राति जेतु होती देखा जाऊनी। तो मजा एंजॉय से चलती। तो देखु दिन बेले होता भल लगता किंतु कौन करवा सिचुएसन सेमती मैंने सडनली प्लान है सडनली आसिलु। तो देखो हेल्ला भी फिर भी मजा लगुच राति हेल्ले भी भल लगुच। तो फ्रेंड्स फाइनाली आम पहुँचु अधा बाटे पहुँचु।
ବର୍ତ୍ତମାନ ଆମେ ବହୁତ ଥଣ୍ଡା ଲାଗିଲା ସେଥିପାଇଁ ଆମେ ଚା ପିଇବୁ ଏବେ। ଆମ ଡ୍ରାଇଭର ତ ଅଙ୍କଲ ଏଇଠି ଆମର ଅଛନ୍ତି ଚା ଦେଉଛନ୍ତି। ତ ଏପଟେ ଆମର ପୁରା ହାଲିଆ ହେଇଗଲାଣି ଡ୍ରାଇଭର ଥଣ୍ଡା ଡ୍ରାଇଭର ସିଏ। ତ ବର୍ତ୍ତମାନ ଆମେ ଚା ପିଇବୁ। ଯେତେବେଳେ ବି ସମସ୍ତେ ଆମ ସାଙ୍ଗମାନେ ଆସିବ ମୋ ସାଙ୍ଗ ଦୋକାନରେ ଟିକେ ଚା ପିଇକି ଚା ଯିବ। ପିଇବେ। ବଢ଼ିଆ ଚା ଆମେ ଶୁଣିଛୁ ବି ଆଜି ସେଥିପାଇଁ ଟିକେ ଟେଷ୍ଟ କରିଦେବା ଭାବିଲୁ। ବାସ୍ ତ ଦେଖିବା ଚା ପିଇବା ଆଉ। ଚା ପିଇବେ ଆପଣଙ୍କର ଅଭ୍ୟାସ ନାହିଁ ମୋର ଅଭ୍ୟାସ ଅଛି। ମୁଁ ତ ପିଇ ପାରେନି। ଆଉ ଗରମ ପାଖକୁ ନେଇଯିବ ଆଉ। ବିସ୍କୁଟ ଦରକାର ବିସ୍କୁଟ ଖାଇ ତ ଆଉ କିଛି ଦରକାର? ପାପନ ଭାଇ ପିଇ ସାରିଲାଣି ଭଲ ଲାଗୁଛି କହୁଛନ୍ତି ପୁରା ଶାନ୍ତି। ସତରେ ହେଇଥିବ। ଫାଇନାଲି ଆମର ଚା ପିଇବା ସରିଗଲା। ଚା ପିଇବା ସରିଗଲା ଏଇଠି ଆମେ ପଳେଇ ଆସିଲୁ। ଡ୍ରାଇଭର ଚେଞ୍ଜ ବାପୁନ ମୁଁ ପୁରା ଚଲେଇକି ଆଇଲି। ବାପୁନ ଗଲାବେଳେ ପୁରା ଚଲେଇବ ଯେଉଁଠି ଚଲେଇ ପାରିବନି ସେଇଠୁ ଖାଇବା ପାଇଁ ଦେବ ବୋଲି କହିଛି। ବାସ୍ ତଥାପି ଆମେ ପୁରୀ ଆସିକି ଆମେ ଗୋପୀକୃଷ୍ଣ ଖାଇବାକୁ ମିସ୍ କରୁଛୁ ତେଣୁ ରାଜୁ କହିଛୁ ରୋଷେଇ କରି ରଖିଥାଏ ଆମେ ଗଲେ ପୁଣି ଏଇଠି ଖାଇବୁ। ହଁ ଚାଲ ଡ୍ରାଇଭର କହିଲେ ଚାଲ ଗାଡ଼ି ଛାଡ଼ିବ ଚାଲ। ତ ଏବେ ପଳଉଛୁ। ଏ ରାଣୀ ହାଟ ନମ୍ବର ବହୁତ ଶୀତ ଲାଗୁଛି ଆକ୍ଚୁଆଲି ମାନେ ଶୀତ ବସ୍ତ୍ର ଭୁଲି ଯାଇଛୁ ଆଣିବା ପାଇଁ। ନାଇଁ ବ ଆମେ କେଉଁଝରିଆ ଆସିବା ତ ଆମର ଶୀତ ନାହିଁ। ଶୀତ ଆସୁନି ନାହିଁ ସତ କେଉଁଝରିଆ ମୟୂରଭଞ୍ଜ ଆସିବା ଶୀତ ନାହିଁ ବହୁତ ହାଡ଼ ଭଙ୍ଗା ଶୀତ ହେଉଛି ଆମ ଆଡ଼େ। ତେଣୁ ସମସ୍ତେ ଯାଉ ସାନ ଘାଗରା ବଡ଼ ଘାଗରା ବୁଲିକି ଆସିବା ପାଇଁ ପିକନିକ୍ ସିଜନ୍ ଆମେ ଯାଉଛୁ। ବହୁତ ଭଲ ଲାଗିବ ଶୀତ ଦିନରେ ଆମର ପରୀକ୍ଷା ଅଛି ସେଥିପାଇଁ ଆମେ ଯାଇପାରୁନୁ ତଥାପି ଯିବୁ ଦିନେ ବାସ୍। ଚାଲ। ଆମେ ଏପଟେ ବାପନ ଭାଇ ବି ରେଡ଼ି ହେଇଗଲାଣି ପୁରା ଗାଡ଼ି କିଣିବା ଦେଖନ୍ତୁ। ବାପୁନି ଗ୍ଲାମରଟା ପିନ୍ଧିଛେ କିନ୍ତୁ ନେସନର ଭଳିଆ ଗୋଟେ ପିନ୍ଧିଛି ପୁରା ଦେଖନ୍ତୁ ପୁରା ହେଲା। ଆମେ କିଣିକି ଆଣିଛୁ ଯେହେତୁ କାମରେ ଆସୁନଥିଲା ସେଥିପାଇଁ ପୁରୀ ଆସିଛୁ। A few moments later. ତ ଫାଇନାଲି ଆମେ ରେଭେନ୍ସାରେ ଆଜି ପହଞ୍ଚି ଯାଇଛୁ ଆସିକି। ଆମେ ବର୍ତ୍ତମାନ କ୍ୟାମ୍ପସରେ ଛାଡ଼ିଦେବୁ ପାପୁନକୁ ପୁଣି ତାପରେ ପଳେଇବୁ ଆମେ ଆମ ଯିବୁ ରୁମକୁ ଆଉ ଘରକୁ ଗଲେ ହେବ ଆଉ। ଆପଣ ଫୋନ୍ କଲାଣି ରଖୁଛୁ ନାଇଟ୍ ରଖୁଛୁ ବାଇ ବାଇ ସି ୟୁ ଗୁଡ୍ ନାଇଟ୍। ଆସନ୍ତା ପୁଣି ଆସନ୍ତା ବ୍ଲଗ୍ରେ ପୁଣି କାଲି ବି ବୁଲତେ ଯିବା ଆଉଥରେ। ଆଉ ସମସ୍ତେ ହେଉଛି ଦେଖିବେ ପୁରା ଫୁଲ୍ ଭିଡ଼ିଓ ଦେଖିକି ଜୟ ଜଗନ୍ନାଥ କମେଣ୍ଟ କରିବେ। ତା ଯଦି ସହିତ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାଇ ବାଇ ସି ୟୁ। ଜୟ ଜଗନ୍ନାଥ।